ମଧୁବନ ଜଙ୍ଗଲରେ ଶୀତ ଦିନ ଆରମ୍ଭ ହୋଇଯାଇଥିଲା। ସକାଳର ସୁଲୁସୁଲିଆ ପବନରେ ଶୁଖିଲା ପତ୍ରଗୁଡ଼ିକ ଗଛରୁ ଝଡ଼ି ପଡ଼ି ତଳେ ପଡ଼ୁଥାଏ। ଯେମିତି ଲାଗୁଥାଏ ଧରିତ୍ରୀ ମାତା ଏକ ସୁନେଲି ଚାଦର ଘୋଡ଼େଇ ହେଇ ଶୋଇଛି। ସେହି ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଏ କଥା ଜଣାଥିଲା କି ଜଙ୍ଗଲରେ ପ୍ରବଳ ଶୀତ ପଡ଼ିବାକୁ ଯାଉଛି। କାରଣ ସେହି ଜଙ୍ଗଲର ସୂଚନା କେନ୍ଦ୍ର ହେଉଛି ମିଠୁଶୁଆ। ମିଠୁଶୁଆ ପାଖରେ ସବୁ ଖବର। ସେ ପ୍ରଥମରୁ ସବୁ ପକ୍ଷୀମାନଙ୍କୁ ଚେତାବନୀ ଦେଇଥିଲା। ମିଠୁଶୁଆ ଜୋର ଜୋର କହି ବୁଲେ, ଶୁଣ ଶୁଣ ସମସ୍ତେ ଶୁଣ, ଜଙ୍ଗଲରେ ବରଫ ବର୍ଷା ହେବାକୁ ଯାଉଛି। ସମସ୍ତେ ନିଜ ନିଜର ବ୍ୟବସ୍ଥା କରିଦିଅ। ଶୁଣ ଶୁଣ ସମସ୍ତେ ଶୁଣ। ସେହି ଜଙ୍ଗଲରେ ରହୁଥିଲା ଟିକି ଚଢ଼େଇ। ଟିକି ଚଢ଼େଇ ବହୁତ ପରିଶ୍ରମୀ, ଭଲ ହୃଦୟର ଚଢ଼େଇଟିଏ ଥିଲା। ଟିକି ଚଢ଼େଇର ଗୋଟେ ଝିଅ ଥିଲା, ତା ନାଁ ପରି। ଟିକି ଚଢ଼େଇ ସୂର୍ଯ୍ୟ ଉଦୟ ଆଗରୁ ଉଠି ଯାଉଥିଲା ଆଉ ତା ଝିଅ ପରି ସହିତ ମିଶିକି ନିଜ ଘରର ମରାମତି କାମ କରୁଥିଲା। ସେ ଜାଣିଥିଲା ଯେତେବେଳେ ବରଫ ବର୍ଷା ହବ ସେତେବେଳେ ଖାଦ୍ୟ ମିଳିବା ମୁସ୍କିଲ ହେଇଯିବ। ସେଇଥିପାଇଁ ସେ ଦିନ ରାତି ପରିଶ୍ରମ କରୁଥିଲା ଆଉ ଖାଦ୍ୟ ସବୁ ଆଣି ଏକାଠି କରୁଥିଲା। ଦାନା ଆଉ ଫଳ ଯୋଗାଡ଼ କରି ରଖୁଥିଲା। ଟିକି ଚଢ଼େଇର ସବୁଠାରୁ ଗୋଟେ ଭଲ ଗୁଣ ଥିଲା, ସେ କେବଳ ନିଜ ପାଇଁ ନୁହଁ ଜଙ୍ଗଲର ଅନ୍ୟ ପକ୍ଷୀ ମାନଙ୍କ ପାଇଁ ବି ଭାବୁଥିଲା। ସେ ସବୁଦିନ ତା ଖାଦ୍ୟରୁ ଅଧା ଭାଗ ମିନୁ ମାଉସୀକୁ ଦେଇ ଦେଇଥିଲା, କାରଣ ମିନୁ ମାଉସୀ ସେଇ ଜଙ୍ଗଲର ସବୁଠାରୁ ବୁଢୀ ଚଢ଼େଇ ଥିଲା। ମିନୁ ମାଉସୀ ବୁଢୀ ହେଇଯିବା ଯୋଗୁ ସେ ବହୁତ ଦୂର ଉଡି ପାରୁନଥିଲା। ଟିକିର ଏଇ ଭଲ ଗୁଣ ପାଇଁ ବଣ୍ଟି ପାରା ଆଉ ଡିମ୍ପି ଚଢ଼େଇ ଟିକି ଚଢ଼େଇର ବହୁତ ଇଜ୍ଜତ କରୁଥିଲେ। ହେଲେ ସେହି ଜଙ୍ଗଲରେ ଗୋଟେ ପୁରୁଣା ଶୁଖିଲା ଗଛରେ ରହୁଥିଲେ କାଉର ପରିବାର। ସାନୁ କାଉ ଆଉ ତା ସ୍ତ୍ରୀ ରାନୁ କାଉ, ତାର ଗୋଟେ ପୁଅ ଜଗୁ। ରାନୁ କାଉ ଚିଲେଇବା ଆଉ ଚାଲାକି ଗୁଣରେ ପରିପୂର୍ଣ୍ଣ ଥିଲା, ସେଥିପାଇଁ ସେ ଜଙ୍ଗଲରେ ବହୁତ ଫେମସ ଥିଲା। ଆଉ ତା ପୁଅ ଜଗୁ, ସେ ତ ବଡ ଶୈତାନ ଥିଲା, ନିଜ ମା ବାପା ଠାରୁ 2 ପାଦ ଆଗରେ ଥିଲା। ସେ 3 ଜଣ ଗୋଟେ ବଦମାସ ଗ୍ୟାଙ୍ଗର ଥିଲେ। ତାଙ୍କର କିଛି କାମ ଧନ୍ଦା ନଥିଲା, ବାସ୍ ଅନ୍ୟମାନଙ୍କର ମଜାକ ଉଡେଇବାର କାମ କରୁଥିଲେ। ଗୋଟେ ଦିନ ଟିକି ଚଢ଼େଇ ଆଉ ପରି ବହୁତ ମୁସ୍କିଲରେ କିଛି ଗହମ ଦାନା ଖୋଜିକି ଆଣୁଥିଲେ। ସେତେବେଳେ ରାନୁ କାଉ ମା ଝିଅଙ୍କୁ ଦେଖି ଦେଇଥିଲା। ଗୋଟେ ଗଛ ଡାଳରେ ବସି ରାନୁ କାଉ ଆରାମରେ ବାଦାମ ଖାଉଥିଲା, ଯୋଉ ବାଦାମକୁ ଜଙ୍ଗଲରେ ଯାଉଥିବା କୌଣସି ପକ୍ଷୀଠାରୁ ଛଡେଇ ରଖିଥିଲା। ରାନୁ କାଉ ଯେତେବେଳେ ଟିକି ଚଢ଼େଇକୁ ଦେଖିଦେଇଛି ତାକୁ ଦାନା ମାରି କହିବାକୁ ଆରମ୍ଭ କଲା, ହାଲୋ ଚଢ଼େଇ, ତୁ ଏତେ କାହିଁ ଖଟୁଛୁ କହିଲୁ? ଏବେ ତ ଶୀତ ଦିନ ଜଷ୍ଟ ଆରମ୍ଭ ହେଇଛି, ଭଲରେ ବି ଶୀତ ପଡିନି। ତୁ ଏବେଠାରୁ ମୂଲିଆଣି ହେଇ କାମ କଲୁଣୁ। ଦେଖ ମତେ ଟିକେ ଦେଖେ, ମୁଁ କେମିତି ଅଏସରେ ଜିଉଛି ଜୀବନ। ସେଇଠି ସାନୁ କାଉ ବି ହସିକି କହିଲା, ଆଲୋ ହଁ ରାନୁ, ତୁ ଏକଦମ ଠିକ କଥା କହିଛୁ। ଆରେ ଯେତେବେଳେ ଭୋକ ଲାଗିବ ସେତେବେଳେ ଦେଖିବା। ଜଙ୍ଗଲ ତ ଖାଦ୍ୟ ଆଉ ଦାନାରେ ପରିପୂର୍ଣ୍ଣ, ଏବେଠାରୁ ଏତେ ପରିଶ୍ରମ କାହିଁକି ବା? ତାପରେ ଟିକି ଚଢ଼େଇ ସେମାନଙ୍କୁ କହିଲା, ହେଲେ ରାନୁ ଭଉଣୀ, ମିଠୁ ଭାଇ ତ କହିଛନ୍ତି ଏ ବର୍ଷ ବହୁତ ବରଫ ବର୍ଷା ହବାର ଅଛି। ଯଦି ଆମେ ପରିଶ୍ରମ କରିବାନି, ଖାଦ୍ୟ ଯୋଗାଡ଼ କରିବାନି, ତାହେଲେ ପରେ ଆମ ପିଲାମାନଙ୍କୁ ଭୋକିଲା ରହିବାକୁ ପଡିବ। ତମେ ବି ଗୋଟେ କାମ କର, କିଛି ଦାନା ଆଉ ଫଳ ଆଣି ଯୋଗାଡ଼ କରି ରଖିଥାଅ। ସେଇଠି ଜଗୁ ଆସି ମଝିରେ କଥା କହିଲା, ବୁଝିଲା ଟିକି ଆଣ୍ଟି, ଆମକୁ ଦାନା ଯୋଗାଡ଼ କରିବା କିଛି ବି ଦରକାର ନାହିଁ ମ। ଆମେ ମାନେ ଭଲ ଖାନଦାନର କାଉ, ଆମକୁ ଖାଦ୍ୟର ଅଭାବ ନାହିଁ। ଏମିତି କହି କାଉ 3 ଜଣ ଜୋର ଜୋର ହସିବାକୁ ଲାଗିଲେ। ଟିକି ଚଢ଼େଇ ସେମାନଙ୍କ କଥାରେ ଧ୍ୟାନ ଦେଲାନି, ସେ ତା କାମ କରି ଚାଲିଲା। ଦିନ ବିତିଗଲା ଆଉ ଦିନକୁ ଦିନ ଥଣ୍ଡା ବି ବଢି ବଢି ଚାଲିଲା। ପବନ ଯେମିତି ବରଫ ପରି ପବନ ଦଉଥାଏ। ଗୋଟେ ଦିନ ସନ୍ଧ୍ୟା ବେଳେ ଅଚାନକ ପାଗ ବଦଳିଗଲା। ଆକାଶରେ କଳା କଳା ବାଦଲ ଛାଇଗଲେ। ଦେଖୁ ଦେଖୁ ଧଳା ଧଳା ବରଫ ବର୍ଷା ହବାକୁ ଲାଗିଲା। ପୁରା ମଧୁବନ ଜଙ୍ଗଲରେ ହାହାକାର ଖେଳିଗଲା। ସବୁ ପକ୍ଷୀମାନେ ନିଜ ନିଜ ଘରେ ଲୁଚିକି ରହିଲେ। ଯୋଉମାନେ ପରିଶ୍ରମ କରିଥିଲେ ସେମାନେ ବହୁତ ଭଲରେ ଥିଲେ। ଟିକି ଚଢ଼େଇର ବସା ବହୁତ ଗରମ ଥିଲା ଆଉ ତା ପାଖରେ ପୁରା ଶୀତ ଦିନ ପାଇଁ ଖାଦ୍ୟ ଜମା ହେଇକି ଥିଲା। ପରି ମଜା ମାରି ଖାଉଥିଲା ଆଉ ତା ମା କୋଳରେ ଶୋଇ ମା ଠାରୁ କାହାଣୀ ଶୁଣୁଥିଲା। ଆଉ ଏପଟେ କାଉର ପରିବାର ବହୁତ ଖରାପ ଅବସ୍ଥା ହେଇଯାଇଥିଲା ସେମାନଙ୍କର ବସା ଖତରା ହେଇ ଫାଟି ଯାଇଥିଲା ଆଉ ସେଥିରେ ଥଣ୍ଡା ଥଣ୍ଡା ପବନ ପଶି ଆସୁଥିଲା। ରାନୁ କାଉ ଥଣ୍ଡାରେ ଥରୁଥିଲା। ଜଗୁ ଭୋକରେ ବହୁ ଜୋରେ କାନ୍ଦୁଥିଲା। ମାମା, ମତେ ଭାରି ଜୋରେ ଭୋକ ହେଲାଣି, କିଛି ଖାଇବାକୁ ଦେ। ତାପରେ ରାଗି ଯାଇ ରାନୁ କାଉ କହିଲା, ଚୁପ କର, ଖାଇବାକୁ ମୁଁ କୋଉଠୁ ଆଣିବି? ଓହୋ,
ଦେଖିଲୁଣି ପଦାରେ କେତେ ଜୋର ବରଫ ବର୍ଷା ହଉଛି। ଆମ ଦୁଆରେ ବରଫ ଜମି ଗଲାଣି। ଆଲୋ ରାନୁ, ମୁଁ ଆଗରୁ କହୁଥିଲି କିଛି ଖାଇବା ଚାଲେ ଜମା କରି ରଖିବା, ହେଲେ ତୁ କିଛି ଶୁଣିଲୁନୁ। ତାପରେ ରାନୁ କାଉ ପୁରା ଚିଡ଼ିଗଲା। ଚିଡ଼ି ଯାଇ ସାନୁ କାଉକୁ କହିଲା, ଓହୋ, ଏବେ ଆଉ ମୋ ଉପରେ ଦୋଷ ଲଦନି ହେଲା। ଭାବ କଣ କରିବା, କୋଉଠୁ ଖାଇବା ଆଣିବା। ଆଜି ଯଦି ଆମେ ଖାଦ୍ୟ ନ ଖାଇବା ତାହେଲେ ଆମେ ଥଣ୍ଡା ଆଉ ଭୋକରେ ସବୁ ମରିଯିବା। ଠିକ୍ ସେତିକି ବେଳେ ଜଗୁର ନଜର ଦୂର ଗୋଟେ ବସା ଉପରେ ପଡ଼ିଲା, ଯୋଉଠୁ ହାଲକା ହାଲକା ଆଲୋକ ଦେଖାଉଥିଲା ଆଉ ଖାଦ୍ୟର ସୁନ୍ଦର ବାସ୍ନା ଛୁଟି ଆସୁଥିଲା। ସେ ଘର ଟିକି ଚଢ଼େଇର ଥିଲା। ମାମା, ପାପା, ଦେଖିଲ, ହେଇ ସେଇଠି ଦେଖ, ସେ ଟିକି ଆଣ୍ଟିଙ୍କ ଘର ନା? ମୁଁ ଦେଖିଲି ସେଠି ବହୁତ ଖାଦ୍ୟ ଜମା ହେଇକି ଅଛି। ଆମେ ଚାଲୁନା ଗୋଟେ କାମ କରିବା, ତାଙ୍କ ଘରୁ ଖାଦ୍ୟ ଚୋରି କରି ଆଣିବା। ଜଗୁର କଥା ଶୁଣି ସାନୁ କାଉର ଆଖି ଚମକି ଉଠିଲା। ସାଙ୍ଗେ ସାଙ୍ଗେ ସେ ଜଗୁକୁ କହିଲା, ଆରେ ବା ଜଗୁ, କି ମୁଣ୍ଡ ପାଇଛୁ ତୁ। ଠିକ କହିଲୁ, ଟିକି ତ ପୁରା ସାଧାରଣ ଚଢେଇଟା, ଆଉ ସେ ଏମିତିରେ ବି ଏକାଟିଆ ରହୁଛି। ଆଉ ଆମେ 3 ଜଣ ହେଲେଣି, ସେ ଆମର କଣ କରିବ? ଚାଲ ଚୋରି କରି ନେଇ ଆସିବା। ତାପରେ ରାନୁ କାଉ ହସିକି କହିଲା, ହଁ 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 ସାନୁ, ଠିକ କହିଲ। ଆଜି ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିବେ ଆମେ ତା ବସା ଉପରେ ଆକ୍ରମଣ କରିବା, ତାର ସବୁ ଯାକ ଖାଦ୍ୟ ଚୋରି କରି ନେଇ ଆସିବା। ଆଉ ତାପରେ ଆମେ ତ ମଜା ମାରି ପୁରା ଶୀତ ଦିନଟା ବସିକି ଖାଇବା ଆଉ। କାଉ ମାନଙ୍କୁ ଜଣା ନଥିଲା କି ମିଠୁ ଶୁଆ ସେଇ ପାଖରେ ଗୋଟେ ଗଛ ଡାଳରେ ବସି କାଉ ମାନଙ୍କର କଥା ଶୁଣୁଥିଲା ବୋଲି। ମିଠୁ ଶୁଆକୁ ତୁରନ୍ତ ବୁଝା ପଡିଗଲା କି ଟିକି ଚଢେଇ ଏବେ ବିପଦରେ ଅଛି। ସେତେବେଳେ ବହୁତ ଜୋରେ ବରଫ ବର୍ଷା ହଉଥିଲା। ତାପରେ ବି ମିଠୁ ଶୁଆ ସାହସ ବାନ୍ଧିଲା। ସେ ସାଙ୍ଗେ ସାଙ୍ଗେ ଉଡି ଯାଇ ଟିକି ଚଢେଇର ବସା ପାଖରେ ପହଞ୍ଚିଲା। ଟିକି ଭଉଣୀ, କବାଟ ଖୋଲ। ତାପରେ ଟିକି ଚଢେଇ ଘରର କବାଟ ଖୋଲିଲା ଆଉ ମିଠୁ ଶୁଆକୁ ଘର ଭିତରକୁ ଡାକି ନେଲା। ମିଠୁ ଶୁଆ ବି ଟିକି ଚଢେଇ ଆଗରେ କାଉ ମାନଙ୍କର ଷଡଯନ୍ତ୍ର ବିଷୟରେ ସବୁ କହିଲା। ମାମା, ସେ କାଉ ମାନେ ଆମର ସବୁ ଖାଦ୍ୟ ନେଇଯିବେ ତ ଆମେ କଣ ଖାଇବା? ତାପରେ ଟିକି ଚଢେଇ ପରୀକୁ ଛାତିରେ ଚାପି ଧଇଲା ଆଉ ତାପରେ କହିଲା, ଝିଅ ପରୀ, ତୁ ଜମା ଡରନା, ସେମାନେ ବଡ ବଦମାସ, ହେଲେ ଆମ ପାଖରେ ଆମ ଦିମାଗ ଅଛି ଆଉ ଆମ ସଚ୍ଚୋଟର ତାକତ ଅଛି। ଆମେ ସେମାନଙ୍କୁ ଏମିତି ବୁଦ୍ଧି ଶିଖେଇବା ସେମାନେ ଜୀବନ ସାରା ମନେ ରଖିବେ। ସାଙ୍ଗେ ସାଙ୍ଗେ ଟିକି ଚଢେଇ ଗୋଟେ ଯୋଜନା ପାଞ୍ଚିଲା। ଟିକି ଚଢେଇ ସାହାଯ୍ୟ ନବା ପାଇଁ ବଣ୍ଟି ପାରା ଆଉ ଡିମ୍ପି ଚଢେଇକୁ ବି ଡାକିଲା। ସମସ୍ତେ ମିଶିକି ବସାର କବାଟ ପାଖରେ କିଛି ଶୁଖି ଯାଇଥିବା କଣ୍ଟା ପକେଇଦେଲେ ଆଉ ସେଇ ପାଖରେ କିଛି ଅଠା ଲଗେଇଦେଲେ। ଆଉ ଭିତରକୁ ଯୋଉଠି ଟିକି ଖାଦ୍ୟ ଜମା କରି ରଖିଥିଲା ସେଇଠି ସେମାନେ କିଛି ଇଟା ପଥର ରଖିଦେଲେ ଆଉ ଅସଲ ଖାଦ୍ୟକୁ ଟିକି ଚଢେଇ ବସାରେ ଲୁଚେଇ ରଖିଲା। ତାପରେ ରାତି ଅନେକ ହେଇଗଲା। ବରଫ ଝଡର ଶବ୍ଦରେ ଜଙ୍ଗଲ ପୁରା ଛାଇ ଯାଇଥିଲା। ସେତେବେଳେ 3ଟା ଛାଇ ଟିକି ଚଢେଇର ବସା ଆଡକୁ ମାଡି ଆସୁଥିଲା। ସେ ହଉଛି ରାନୁ କାଉ, ସାନୁ କାଉ ଆଉ ଜଗୁର ଛାଇ। ରାନୁ କାଉ ଚୁପ ଚୁପ କରି କହୁଥାଏ, ବାପାଲୋ ଜଗୁ, ଧୀରେ ଧୀରେ ଚାଲିବୁ, ହଁ, କିଛି ଶବ୍ଦ ଯେମିତି ଆସିବନି। ସେ 3 ଜଣ ଆସି ଟିକି ଚଢେଇର କବାଟ ପାଖରେ ପହଞ୍ଚି ଗଲେ। ଜଗୁ ସବୁଠାରୁ ପ୍ରଥମ ଯିବ ବୋଲି ଆଗ ପାଦ ପକେଇଲା। ଜଗୁର ପାଦ ଖସିଗଲା ଆଉ ଜଗୁ ସିଧା ଯାଇ ଅଠାରେ ପଡିଗଲା। ତାପରେ ସାନୁ କାଉ ଜଗୁକୁ ବଞ୍ଚେଇବା ପାଇଁ ଆଗକୁ ବଢିଲା। ସାନୁ କାଉ ଯେମିତି ପାଦ ପକେଇଛି ସାନୁ କାଉ କଣ୍ଟା ବାଲା ଲତାରେ ଗଳି ପଡିଲା। ଇଲୋ ବୋଉଲୋ, ମରିଗଲି। ଏଠି କଣ୍ଟା କୋଉଠୁ ଆସିଲା ଲୋ? ତାପରେ ରାନୁ କାଉ ପୁରା ଡରିଗଲା ଆଉ ସେ ଧୀରେ ଧୀରେ ଭିତରକୁ ଯିବା ପାଇଁ ଚେଷ୍ଟା କଲା। କାହିଁକି ନା ସେ ଖାଦ୍ୟ ନେଇକି ସେଇଠାରୁ ଚାଲି ଯାଇ ପାରିବ ଏମିତି ଭାବି ଭିତରକୁ ଗଲା ଆଉ ସେ ଖାଦ୍ୟ ଭର୍ତ୍ତି ହେଇଥିବା ବ୍ୟାଗଟି ଉଠେଇବାକୁ ଚେଷ୍ଟା କଲା। ହେଲେ ସେ ବ୍ୟାଗ ତ ପଥର ଆଉ ଇଟାରେ ଭର୍ତ୍ତି ହେଇଥିଲା। ସେ ବହୁତ ଓଜନ ହେଇଥିଲା। ଏତେ ଓଜନ ହେଇଥିଲା ଯେ ରାନୁ କାଉ ନିଜର ଭାରସାମ୍ୟ ହରେଇ ବସିଲା। ତାପରେ ରାନୁ କାଉ ଜଗୁ ଉପରେ ଗଳି ପଡିଲା। ଏବେ ସେ 3 ଜଣ କାଉ ଅଠା କଣ୍ଟା ଉପରେ ପୁରା ଫସି ଯାଇଥିଲେ। ତାପରେ ସେତେବେଳେ ଅଚାନକ ଗୋଟେ ଲାଇଟ୍ ଆସିଲା। ଟିକି ଚଢେଇ, ମିଠୁ ଶୁଆ, ବଣ୍ଟି ପାରା, ମିନୁ ମାଉସୀ ଆଉ ଡିମ୍ପି ଚଢେଇ ସମସ୍ତେ ସେଇଠି ଛିଡା ହେଇଥିଲେ। ଆଲୋ ଚଢେଇ, ଆମେ କୋଉଠି ପଡି ଯାଇଛୁ ଦେଖିଲୁ? ମତେ ଯିବାକୁ ଦେ, ଆମ ମାନଙ୍କୁ କ୍ଷମା କରିଦେଲେ ଚଢେଇ।
କାଉମାନେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଥିବା ଯୋଗୁଁ ସେମାନେ ନିଜକୁ ବହୁତ ଲଜ୍ଜିତ ଅନୁଭବ କରୁଥିଲେ। ତାପରେ ପରୀ ଆଗକୁ ଆସିଲା ଆଉ କହିଲା, ତମେ ମାନେ ଆମ ଖାଦ୍ୟ ସବୁ ଚୋରି କରିବାକୁ ଆସିଥିଲ ନା? କାହିଁକି ଯେତେବେଳେ ମୋ ମା ପରିଶ୍ରମ କରି ଖାଦ୍ୟ ଆଣୁଥିଲେ ସେତେବେଳେ ବି ତମେ 3 ଜଣ ହସୁଥିଲ, ଆଉ ଏବେ କାଇଁ ଆମ ଖାଇବା ଚୋରି କରିବାକୁ ଆସିଥିଲ? ରାଗି ଯାଇ ମିନୁ ମାଉସୀ କହିଲା, ଚୋରି କରିବା ବହୁତ ବଡ ପାପ, ଆଉ ସେ ପୁଣି ନିଜର ପଡୋଶୀ ଘରୁ। ତମ 3 ଜଣଙ୍କୁ ଆର ଦଣ୍ଡ ତ ମିଳିବା ଦରକାର। ତମ 3 ଜଣଙ୍କୁ ଆମେ ଜଙ୍ଗଲରୁ ବାହାର କରିଦଉଛୁ, ରୁହ। ତାପରେ ରାନୁ କାଉ ବହୁତ ଜୋରେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିଲା, ହଲୋ, ନାଇଁ ମିନୁ ମାଉସୀ, ତମେ ସେମିତି କରନି। ଆମକୁ ଏ ଜଙ୍ଗଲରୁ ବାହାର କରନି। ଏତେ ବରଫରେ ଆମେ କୁଆଡେ ଯିବୁ? ଆମର ଭୁଲ ହେଇଯାଇଛି ମାଉସୀ। ଜଗୁ ବି ଡରି ଯାଇ ବହୁ ଜୋରେ କାନ୍ଦୁଥିଲା। ଟିକି ଚଢେଇର ମନ ତରଳି ଗଲା। ଟିକି ଚଢେଇ ଜାଣିଥିଲା ଏମାନେ ଖରାପ ହୁଅନ୍ତୁ କି ଭଲ, ହେଲେ ଏତେ ଜୋର ଥଣ୍ଡାରେ ଏମାନଙ୍କୁ ବାହାର କରିଦେବାର ମାନେ ହଉଛି ମୃତ୍ୟୁ ଦଣ୍ଡ ଦେବା ସହିତ ସମାନ। ରହିଯାଅ ସମସ୍ତେ, ଆମେ ଏମାନଙ୍କୁ ଜଙ୍ଗଲରୁ ବାହାର କରିବାନି। ସବୁ ପରେ ବି ଆମେ ମାନେ ତ ଗୋଟେ ପରିବାର ଭଳିଆ ନା। ଟିକି ଚଢେଇର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ତାକୁ ଅନେଇଥିଲେ। ହେଲେ ଏମାନେ ନିଜ ଭୁଲ ପାଇଁ ଅନୁତାପ ନିଶ୍ଚୟ କରୁଥିବେ। ଏମାନଙ୍କୁ ଦଣ୍ଡ ଏଇଆ ଦବା କି ପୁରା ଶୀତ ଦିନଟା ଯେ ପର୍ଯ୍ୟନ୍ତ ପାଗ ଠିକ ନ ହେଇଛି ସେ ପର୍ଯ୍ୟନ୍ତ ଏ 3 ଜଣ ମିଶିକି ମିନୁ ମାଉସୀ ଆଉ ଜଙ୍ଗଲର ଅନ୍ୟ ସବୁ ବୁଢା ବୁଢୀ ପକ୍ଷୀ ମାନଙ୍କ ପାଇଁ ଖାଦ୍ୟ ପାଣି ଯୋଗାଡ଼ କରିବେ, ଆଉ ସେମାନଙ୍କର ବସାର ସଫାସୁତୁରା କରିବେ। ତା ବଦଳରେ ଆମେ ଏମାନଙ୍କୁ ଯେତିକି ଯିବା ପାଇଁ ଖାଦ୍ୟ ଦରକାର ସେତିକି ଦବା। ରାନୁ କାଉ, ସାନୁ କାଉ ଆଉ ଜଗୁ କାଉ ସେମାନଙ୍କର ମୁଣ୍ଡ ଲାଜରେ ତଳକୁ ହୋଇଯାଇଥିଲା। ସେମାନଙ୍କର ଭରସା ନଥିଲା କି ଟିକି ଚଢେଇ ସେମାନଙ୍କୁ କ୍ଷମା କରିଦବ ଆଉ ଜଙ୍ଗଲରେ ରହିବା ପାଇଁ ଦବ। ଠିକି ଭଉଣୀଲୋ, ସତରେ ତୁ ମହାନ। ଆମେ ତୋର ବହୁତ ଖରାପ ଚାହିଁଛୁ, ହେଲେ ତାପରେ ବି ତୁ ଆମକୁ ଯିବା ପାଇଁ ଦେଲୁ। ଆମେ କଥା ଦଉଛୁ, ଆଜି ପରଠାରୁ ଆମେ କେବେ ଚୋରି କରିବୁନୁ, ଆଉ ପରିଶ୍ରମ କରିକି ଖାଦ୍ୟ ଆଣି ଖାଇବୁ। ଟିକି ଚଢେଇ ଆଉ ପରୀ କାଉ 3 ଜଣଙ୍କୁ କଣ୍ଟା ଆଉ ଅଠାରୁ ବଞ୍ଚେଇଲେ। ତାପର ଦିନଠାରୁ ସବୁ କିଛି ବଦଳିଗଲା। ଅଳସୁଆ କାଉମାନେ ସାନୁ କାଉ ଆଉ ରାନୁ କାଉ ସକାଳୁ ଜଲ୍ଦି ଉଠିଲେ। ମିନୁ ମାଉସୀ ପାଇଁ ପାଣି ଆଣିଦେଲେ। ଜଗୁ ବି ଏବେ ଶୈତାନି କରିବା ଛାଡି ଦେଇଥିଲା। ପରୀ ଆଉ ବାକି ପିଲାମାନଙ୍କ ସାଥିରେ ଖେଳୁଥିଲା ଆଉ ସେମାନଙ୍କୁ କାମରେ ସାହାଯ୍ୟ କରୁଥିଲା। ଟିକି ଚଢେଇର ଭଲ ବୁଝାବଣା ଆଉ ଦୟାଳୁ ସ୍ୱଭାବରେ କେବଳ ନିଜ ଖାଦ୍ୟ ବଞ୍ଚେଇଲାନି, ବାକି ଖରାପ ପଡୋଶୀ ମାନଙ୍କୁ ବି ଭଲ କରିଦେଲା। ଜଙ୍ଗଲରେ ସମସ୍ତେ ମିଳିମିଶି ଖୁସିରେ ରହିବାକୁ ଲାଗିଲେ। ଶୀତ ଦିନ ରାତି ଏବେ ଥଣ୍ଡା ନୁହେଁ, ସମସ୍ତଙ୍କ ମନରେ ଜଣେ ଅନ୍ୟ ଜଣଙ୍କ ପାଇଁ ବହୁତ ଭଲ ପାଇବାର ଥିଲା। ସାଙ୍ଗମାନେ, ଏଇ ଗପରୁ ଆମକୁ ଶିକ୍ଷା ମିଳିଲା, ଯିଏ ସମୟ ଅନୁସାରେ ପରିଶ୍ରମ କରେ ସେ ଖରାପ ସମୟରେ ଶାନ୍ତିରେ ରହିପାରେ।